ପ୍ରଥମେ ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି। ଆଜି ବଡ଼ ଖୁସିର ଦିନ ଯେ କାଲି ଆମର 33% ସରକାର ଆମର ତେଜସ୍ୱୀ ବା ଯଶସ୍ୱୀ ଏବଂ ସବୁଠାରୁ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମକୁ ଯେଉଁ 33% ସଂରକ୍ଷଣ କରିଛନ୍ତି, ସେଥିପାଇଁ ଆମେ ଆମ ତରଫରୁ ଆମ ଗ୍ରାମବାସୀ ତରଫରୁ ତଥା ଓଡ଼ିଶା ତରଫରୁ ଦେବଗଡ଼ ଗଣେଶ ପୂଜାର ବୋଧେ 50 ବର୍ଷ ପୂର୍ତ୍ତି 75 ଇୟର୍ସ ପୂର୍ତ୍ତି ହେବ, ସେ ପାଇଁ ନିମନ୍ତ୍ରଣ ରକ୍ଷା କରିବା ପାଇଁ ମୁଁ ଯାଉଥିଲି। ଆପଣମାନଙ୍କୁ ସେଥିରେ ଭେଟ ହେବା ଗୋଟେ ଅବସର ଆପଣମାନେ ଦେଲେ, ବହୁତ ବହୁତ ଧନ୍ୟବାଦ। ବିଶେଷ କରିକି ମାଆମାନଙ୍କୁ ଧନ୍ୟବାଦ, ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ 33% ମହିଳା ରିଜର୍ଭେସନ୍ ପାଇଁ। ଏମ୍ପି ଆଉ MLA ଇଲେକ୍ସନ୍ରେ ମୋଦି ଦେଶରେ ଯେଉଁ ନୀତି ଆଣିଲେ, ଇଏ ବିଶ୍ୱର ଅଦ୍ୱିତୀୟ ଘଟଣା ସେ କରିକି ଦେଖାଇଲେ। ଏ ପାଇଁ ଆମେ ସମସ୍ତେ ତାଙ୍କ ପକ୍ଷରେ କୃତଜ୍ଞ। ମାଆମାନେ ଅଧିକା ଦାୟିତ୍ୱ ନେଲେ ସମାଜର ବିକାଶ ହେବ, ଉନ୍ନତି ହେବ। ମୁଁ ଅଞ୍ଚଳ ସାଙ୍ଗରେ ଅନେକ ବର୍ଷ ହେଲା ଯୋଡ଼ି ହେଇକି ଅଛି, ଏ ଅଞ୍ଚଳର ବିଭିନ୍ନ ଅପେକ୍ଷା ଆକାଂକ୍ଷାକୁ ମୁଁ ଜାଣେ। ମୋ ଦ୍ୱାରା ଯାହା ସମ୍ଭବ ଯେତେବେଳେ ମୁଁ ନିଶ୍ଚିତ ଭାବେ ଦାୟିତ୍ୱ ନେବି। ମୁଁ ଆପଣଙ୍କଠୁ ବିଦାୟର ଅନୁମତି ଚାହୁଁଛି। ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।